ଗୋଟେ ଗାଁରେ ଚନ୍ଦନ ପ୍ରକାଶ ନାମକ ଜଣେ ପଣ୍ଡିତ ରହୁଥିଲେ। ସେ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ଚନ୍ଦନ ପ୍ରକାଶ ସବୁଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଯାହା କିଛି ଦାନ ଦକ୍ଷିଣାରୁ ମିଳୁଥିଲା, ସେଇଥିରେ ସେ ତାଙ୍କ ପରିବାର ପୋଷଣ କରୁଥିଲେ। ପଣ୍ଡିତଙ୍କ ପାଖରେ ନିଜ ପାଇଁ ତ କିଛି ନଥିଲା, କିନ୍ତୁ ସେ ସ୍ୱଭାବରେ ବହୁତ ଦୟାଳୁ ଥିଲେ। କେବେ ଯଦି କେଉଁ ଗରିବ ଲୋକକୁ ଦେଖୁଥିଲେ, ସେ ତାଙ୍କ କ୍ଷମତା ଅନୁସାରେ ସେବା ଯତ୍ନ କରୁଥିଲେ। ଓମ୍ ନମ ଶିବାୟ। ଇଏ ନିଅ ମା, ଇଏ କିଛି ଫଳ ଆଉ ଚାଉଳ ରଖ। ଇଏ ତୁମ କାମରେ ଆସିବ। ଏବେ ତ ଠିକ୍ ଅଛି ନା? ହଁ ହଁ ଆଜ୍ଞା, ଇଏ ତ ବହୁତ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ପଣ୍ଡିତଙ୍କର ଏଇ ଦାନୀ ସ୍ୱଭାବ ପାଇଁ ତାଙ୍କ ସ୍ତ୍ରୀ ରାଗି ଯାଉଥିଲେ। ଶୁଣ ତ, ମନ୍ଦିରରୁ ଆସୁଥିବା ଦାନ ଦକ୍ଷିଣା ତୁମେ ସମସ୍ତଙ୍କୁ ବାଣ୍ଟି ଦଉଛ, ଆଉ ଘରେ କେତେ ଅଭାବ, ଏଇଟା ତ ଭାବ। ଓମ୍ ନମ ଶିବାୟ। କିଛି କଥା ନାହିଁ ସାରଳା, ଆମଠୁ ଅଧିକ ସେଇ ଗରିବ ମାଆକୁ ଏହି ଜିନିଷ ଅଧିକ ଦରକାର ଥିଲା। ଆଉ ପୁଣି ଭଗବାନ ଶିବ ଥାଉ ଥାଉ କେବେ ବି ଭାବିବନି କି ଆମ ଜୀବନରେ କେବେ ଦୁଃଖ ଆସିବ। ଭଗବାନ ଶିବ ତ ସବୁ ଦୁଃଖକୁ ହରଣ କରି ନିଅନ୍ତି। ଯଦି ଆମ ଜୀବନରେ ଦୁଃଖ ଆସେ ତ ସେ କ୍ଷଣକରେ ହରି ନେବେ। ଗୋଟେ ସମୟ ଏମିତି ଆସିଲା ଯେବେ ମନ୍ଦିରରୁ ଦାନ ଦକ୍ଷିଣା କମ୍ ଆସିବାରେ ଲାଗିଲା, ଯାହା ପାଇଁ ପଣ୍ଡିତଙ୍କର ଆର୍ଥିକ ସମସ୍ୟା ସୃଷ୍ଟି ହେଲା। ଘରର ଆବଶ୍ୟକତା ପୂରଣ ନ ହେବାରୁ ସେ ଦୁଃଖୀ ରହୁଥିଲେ। ଏହିପରି ଦିନ ବିତିବାରେ ଲାଗିଲା। ତାପରେ ମହାଶିବରାତ୍ରି ଆସିଲା। ସେହିଦିନ ମଧ୍ୟ ପଣ୍ଡିତ ସବୁଦିନ ପରି ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଏବଂ ମନ୍ଦିରକୁ ଚାଲିଲେ। ପଣ୍ଡିତ ଓମ୍ ନମଃ ଶିବାୟ ଜପ କରି ଯାଉଥାନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ସେହି ସମୟରେ ଭଗବାନ ଶିବ ଏବଂ ମାତା ପାର୍ବତୀ ଏହି ରାସ୍ତା ଦେଇ ଭ୍ରମଣ କରୁଥିଲେ। ଦେବୀ ପାର୍ବତୀ ପଣ୍ଡିତଙ୍କୁ ଦେଖିଲେ। ସେ ଭଗବାନ ଶିବଙ୍କୁ କହିଲେ, ପ୍ରଭୁ, ପଣ୍ଡିତ ଆପଣଙ୍କର କେତେ ପୂଜା ଓ ସେବା କରୁଛନ୍ତି। ଆଜିର ଶିବରାତ୍ରିର ଶୁଭ ଅବସରରେ ତାଙ୍କ ଚେହେରାରେ ଏତେ ଦୁଃଖ ଥାଇ ମଧ୍ୟ ଏତେ ଉତ୍ସାହ ଅଛି। ସେ ସବୁବେଳେ ଗରିବଙ୍କୁ ସାହାଯ୍ୟ କରନ୍ତି ଏବଂ ନିଜ ପରିବାର ପାଇଁ ବହୁତ କମ୍ ଉପାର୍ଜନ କରନ୍ତି। ତଥାପି ତାଙ୍କର ଆପଣଙ୍କ ଉପରେ ବହୁତ ବିଶ୍ୱାସ। ଆଜି ମହାଶିବରାତ୍ରିର ପବିତ୍ର ଉତ୍ସବ। ଆପଣ ସେହି ଭକ୍ତକୁ ସହାୟତା କରନ୍ତୁ ପ୍ରଭୁ। ହେ ଦେବୀ, ମୋତେ ସବୁବେଳେ ଭକ୍ତଙ୍କ ଚିନ୍ତା ରହିଥାଏ, ଆଉ ଏହି ଭକ୍ତ ଯିଏ ସବୁବେଳେ ଗରିବ ଏବଂ ଭୋକିଲା ଲୋକଙ୍କ ସେବା ପାଇଁ ତତ୍ପର ରୁହନ୍ତି, ଏମିତି ଭକ୍ତ ପାଇଁ ମୁଁ ସବୁବେଳେ ଉପସ୍ଥିତ ଥାଏ। ତୁମେ ନିଶ୍ଚିନ୍ତ ରୁହ। ଆଜି ପଣ୍ଡିତ ମୋ ଶିବଲିଙ୍ଗରେ ଯେତେ ବି ବେଲପତ୍ର ଚଢ଼େଇବେ, ସେହି ବେଲପତ୍ର ଆଜି ରାତିରେ ପଣ୍ଡିତଙ୍କୁ ଧନବାନ କରିଦେବ। ଏହି କଥା ହୋଇ ମାତା ପାର୍ବତୀ ଏବଂ ପ୍ରଭୁ ଶିବ ତ ଚାଲିଗଲେ, କିନ୍ତୁ ସେହି ସମୟରେ ଏକ ବ୍ୟାପାରୀ ସେହି ରାସ୍ତାରେ ଯାଉଥିଲା। ସେ ଶିବ ପାର୍ବତୀଙ୍କର ଏହି କଥାବାର୍ତ୍ତା ଶୁଣିନେଲା। ଯଦି ଚଢ଼ା ଯାଇଥିବା ବେଲପତ୍ରରେ ସେ ପଣ୍ଡିତ ଧନବାନ ହୋଇପାରେ, ତ ପୁଣି ମୁଁ କାହିଁକି ହୋଇପାରିବିନି? ମୁଁ ଆଜି ଯାଇ ତାଠୁ ମନ୍ଦିରରେ ଚଢ଼ା ଯାଇଥିବା ସବୁ ବେଲପତ୍ର କିଣିନେବି। ଏହା ଭାବି ଭାବି ସେହି ବ୍ୟାପାରୀ ପଣ୍ଡିତଙ୍କ ଘରେ ପହଞ୍ଚିଲା। ପଣ୍ଡିତ ଆଜ୍ଞା, ଆପଣ ଆଜି ଶିବଙ୍କ ମଥାରେ ଯେତେ ବି ବେଲପତ୍ର ଚଢ଼େଇବାକୁ ରଖିଛନ୍ତି, ସେସବୁ ମୋତେ ଦେଇଦିଅନ୍ତୁ। ତା ବଦଳରେ ମୁଁ ଆପଣଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ସାରଳା, ଏ ସେଠଜୀ ମୋତେ କ'ଣ ମାଗୁଛନ୍ତି? ଏ ବେଲପତ୍ର ତ ମୁଁ ଭଗବାନ ଶିବଙ୍କ ପୂଜାରେ ଚଢ଼େଇଛି। ଶୁଣ ତ, ଆମକୁ ଧନର ଆବଶ୍ୟକତା ଅଛି, ଆଉ ଏ ବ୍ୟାପାରୀଙ୍କୁ ବୋଧହୁଏ ବେଲପତ୍ର ଅଧିକ ଆବଶ୍ୟକ ଥିବ, ତେଣୁ ତାଙ୍କୁ ଦେଇଦିଅ। ଏହାପରେ ପଣ୍ଡିତ ସବୁ ବେଲପତ୍ରକୁ ବସ୍ତାରେ ଭରି କରି ବ୍ୟାପାରୀକୁ ଦେଇଦେଲେ। ବ୍ୟାପାରୀ ବସ୍ତା ନେଇ ମନ୍ଦିରରେ ପହଞ୍ଚିଲା ଆଉ ଶିବଲିଙ୍ଗରେ ଚଢ଼େଇ ଚାହିଁ ରହିଲା। ହେ ପ୍ରଭୁ, ଏବେ ଜଲ୍ଦି ମୋ ଉପରେ କୃପା କରନ୍ତୁ, ଯେଉଁଟା ଆପଣ ପଣ୍ଡିତ ଉପରେ କରିବେ। ଦେଖ, ମୁଁ ସବୁ ବେଲପତ୍ର ନେଇ ଆସିଛି। ବୋଧହୁଏ ଭଗବାନ ଶିବ ୟା ପରେ ମୋ ଉପରେ କୃପା କରିବେ। ଏଇଠି ବସି ଅପେକ୍ଷା କରିବି। ବ୍ୟାପାରୀ ଅପେକ୍ଷା କରୁ କରୁ ଅଧରାତି ହୋଇଗଲା। ବ୍ୟାପାରୀ ଚମତ୍କାର ଦେଖିବା ପାଇଁ ବ୍ୟସ୍ତ ହୋଇ ପଡ଼ୁଥିଲା। ଏବେ 3 ପ୍ରହର ବିତିବା ପରେ ବ୍ୟାପାରୀର ଧୈର୍ଯ୍ୟ ଭାଙ୍ଗିଗଲା, ଆଉ ରାଗିଯାଇ ବ୍ୟାପାରୀ ଶିବଲିଙ୍ଗକୁ ଉଠାଇବାକୁ ଲାଗିଲା। ଆଉ ବ୍ୟାପାରୀର ହାତ ଶିବଲିଙ୍ଗରେ ଲାଗିକରି ରହିଗଲା। ସେ ବହୁ ଚେଷ୍ଟା କଲା, କିନ୍ତୁ ତାର ହାତ ଟିକିଏ ବି ହଲିଲାନି। ହାରିଯାଇ ସେ ଭଗବାନଙ୍କୁ କ୍ଷମା ମାଗିବାକୁ ଲାଗିଲା। ଓହ ହେ ଭଗବାନ, ଇଏ କ'ଣ ହୋଇଗଲା? ମୋ ହାତ ଏ ଶିବଲିଙ୍ଗରୁ ହଟୁନି କାହିଁକି? ସେ ସେହି ସମୟରେ ଶିବଲିଙ୍ଗରୁ ଶୁଣାଗଲା, ଲୋଭୀ ବ୍ୟାପାରୀ, ଯେଉଁ ପଣ୍ଡିତ ଠାରୁ ତୁ ଏ ବେଲପତ୍ର କିଣିଛୁ ତାକୁ ତୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେବୁ। ଯଦି ତୁ ଏ ସ୍ୱୀକାର କରୁଛୁ ତାହେଲେ ତୋ ହାତ ଶିବଲିଙ୍ଗରୁ ହଟିବ। ହଁ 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 ପ୍ରଭୁ, ମୁଁ ତାଙ୍କୁ 1000 ସ୍ୱର୍ଣ୍ଣ ମୁଦ୍ରା ନିଶ୍ଚୟ ଦେବି, କିନ୍ତୁ ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଆଜିଠୁ ମୁଁ କେବେ ବି ଲୋଭ କରିବିନି, ସବୁବେଳେ ନିଷ୍କାମ ନିସ୍ୱାର୍ଥପର ଭାବରେ ସମସ୍ତଙ୍କ ସେବା କରିବି। ଭଗବାନ ଭୋଳାନାଥ ବ୍ୟାପାରୀକୁ କ୍ଷମା କରିଦେଲେ ଏବଂ ତାର ହାତ ଶିବଲିଙ୍ଗରୁ ହଟିଗଲା। ଏହାପରେ ସେହି ବ୍ୟାପାରୀ ପଣ୍ଡିତଙ୍କୁ ଉପହାର ଭାବେ 1000 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଭଗବାନଙ୍କ କଥା ସତ୍ୟ ହେଲା, ପଣ୍ଡିତଙ୍କ ଜୀବନରୁ ସବୁ ଦୁଃଖ ଦୂର ହୋଇଗଲା। ସତରେ ଯିଏ ବି ଭଗବାନ ଶିବଙ୍କୁ ସ୍ୱଚ୍ଛ ହୃଦୟରୁ ଡାକିଥାଏ, ଶିବରାତ୍ରିର ବ୍ରତ ରଖେ, ଭଗବାନ ଶିବ ତାର ଜୀବନରୁ ସବୁ ଦୁଃଖ ହରଣ କରିନିଅନ୍ତି ଆଉ ସବୁବେଳେ ତାଙ୍କ କୃପା ଲାଭ ହୋଇଥାଏ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।